ଆଜି ହେଉଛି ରଙ୍ଗସଭା ମହାରାଜ କଂସଙ୍କର ନିମନ୍ତ୍ରଣ ପାଇ ଆମେ 14 ଦେଶର ରାଜାମାନେ ପଳେଇ ଆସିଥିଲୁ ଆଉ ମୁଁ ହେଉଛି ମୈତ୍ର ରାଜା ଜରାସନ୍ଧ ଯେତେବେଳେ ମହାରାଜ କଂସ କହିଦେଲେ ତାଙ୍କର ଶତ୍ରୁ କୃଷ୍ଣ ବଳରାମ ବଢ଼ୁଛନ୍ତି ଗୋପପୁରରେ ସମସ୍ତେ ଆମେ ଏକତ୍ରିତ ହୋଇ ପ୍ରତିଜ୍ଞା କରୁଛୁ ଆଉ ମୁଁ ପ୍ରତିଜ୍ଞା କରିଛି କଳେ ପଳେ କୌଶଳେ କୌଣସି ପ୍ରକାରେ ସେହି ନନ୍ଦପୁତ୍ର କୃଷ୍ଣ ବଳରାମଙ୍କୁ ବଦ୍ଧ କରି ମହାରାଜା କଂସଙ୍କୁ ଉପହାର ଦେବି ଏତେ ଚେଷ୍ଟା କରି ମଧ୍ୟ ତ୍ରିପୁର ବିଜୟୀ ମହାରାଜା କଂସ ବିଫଳ ହୋଇଯାଉଛି ଶତ୍ରୁକୁ ହତ୍ୟା କରିବା ପାଇଁ ଶତ୍ରୁକୁ ନିଧନ କରିବା ପାଇଁ ସେଥିପାଇଁ ଦେବର ସିଂହାରଦଙ୍କର ପରାମର୍ଶ କ୍ରମେ ଆଜି ନିମନ୍ତ୍ରଣ କରିଥିଲି ସମସ୍ତ ରାଜନ୍ୟ ବର୍ଗ ଆଜ୍ଞା ଆଜି ମହାରାଜ କଂସ ସମସ୍ତ ରାଜନ୍ୟ ମଣ୍ଡଳୀକେ ଡାକିଥିଲେ ତାଙ୍କ ରଙ୍ଗସଭାକେ ଆସନ୍ନ ଯୁଦ୍ଧର ପ୍ରସ୍ତୁତି ଲାଗି ଆଉ ସମସ୍ତ ରାଜନ୍ୟ ମଣ୍ଡଳୀ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆଗାମୀ ଦିନରେ ଯଦି ଯୁଦ୍ଧ ହୁଏ ଆମର ସବଳ ପ୍ରୟୋଗ କରି ଆମେ ଗୋପପୁରକେ ନଷ୍ଟ କରିଦେମୁ ଆଉ କୃଷ୍ଣ ବଳରାମଙ୍କୁ ହତ୍ୟା କରିକିରି ରାଜାଙ୍କୁ ଶାନ୍ତି ଦେମୁ ରାଜାଙ୍କୁ କିଛି ଚିନ୍ତା କରବାର ନାଇଁନ।